ଆପଣ ଘର ଆପଣ ଯାଉନାହାନ୍ତି କାହିଁକି? କଣ ବୁଝିବୁ ବାବା ତୋର କଣ ତୋର ବୁଝିବାର କ୍ଷମତା ହେଲାଣି ନାହିଁ। ଆପଣଙ୍କର ଏମିତି ଅସୁବିଧା ହଉଛି ତମ ନନାକୁ ଟିକେ ଜଣେଇଲେନି। ନନା କିଏ? ତମ ସରପଞ୍ଚକୁ ସରପଞ୍ଚକୁ ଜଣେଇଲେ ସରପଞ୍ଚ ତାର ସବୁ ଯୋଉ ପଙ୍ଗତ ଅଛନ୍ତି ସେ ଟୁକା ବୁଢା କଥା କିଏ ଶୁଣିବ? ଟିକେ ଗରିବ କଥା ବୁଝୁନ ତମେ ଏମିତି ମଶା କୋଟ ଶୋଉଛ। ସକାଳୁ ଖାଇଥିଲ ଖାଇନଥିବ? ଦେଖ ମାଟି ହାଣ୍ଡି ରାନ୍ଧି ଖାଉଛ କି ଅସୁବିଧା ଦେଖ। ପଖାଳ କୋଉଠି ଆଣିଲ? ଭାତ ଦେଇଛ ସ୍କୁଲ ମୁଠେ। ସବୁ ଖାଇଗଲାନି। ନା ତମେ ସେ ସ୍କୁଲର ସବୁ ରୋଷେଇ ହଉଛି ବାଲ୍ଟି ବାଲ୍ଟି ବୋଇ ନେଇଯାଉଛନ୍ତି ସବୁ ପ୍ରାଚିକା ମାନେ ଆଉ ତମେ ମାଗିଲନି ମତେ ଭାତ ଦିଅ। ସରକାର କରିଛି ତମ ପାଇଁ ଖାଇବା ପାଇଁ। ନାଇଁ ନାଇଁ ପିଲାଙ୍କ ପାଇଁ କରିଛି ପ୍ଲସ୍ ବଞ୍ଚିଲେ ବି ଦିଆ ହଉଛି ଘରକୁ ସେମାନେ ବୋଇ ନେଉଛନ୍ତି ପରା। ଆପଣ ଯାଇଥିବେ ତମକୁ ଭାତ ଆପଣଙ୍କୁ କେତିକି ଦେଇଛନ୍ତି? ନନା ଆପଣଙ୍କୁ ଭାତ କେତେ ଦେଇଛନ୍ତି? ଦେଖିଲେ ଟିକେ ଭାତ ଭାତ ଟିକେ ଦେଖ ଖୋଲିକି ଦେଖ। ଖାଇଲେ କପାଳ କୁକୁଡ଼ା ବି ପେଟ ପୁରିବନି। ମୁଠେ ଭାତ ଆପଣ କେମିତି ରହିବେ ଖାଇକି? ନା ମୁଁ ଯାଇଥାନ୍ତି ଏଇଠି ଗୋଟେ ପିଲା କହିଲା କହିଲା ତୁ ଯାଉନି ଦିଦି କହିଲି ମୁଁ କହିଲି ମୁଁ ତ ଡାଲମା ଫାଲମା ଖାଇପାରିବିନି ପାଟିରେ ଘା ହେଇଛି ଆଳୁ ଦିଟା ତାହେଲେ ସିଝେଇ ଦିଏ ଆଉ ଭାତ ଦିଟା ଖାଇଦେବି। ଆଉ ସେ ଡାଲମା